ଆଜି ମୁଁ ଦଶମ ଶ୍ରେଣୀ ବହିର ଛନ୍ଦ ବିଷୟରେ ଆଲୋଚନା କରିବାକୁ ଯାଉଛି। ଛନ୍ଦ ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ତେଣୁ ପ୍ରତ୍ୟେକ ପଦ୍ୟ ରଚନାର ଏକ ନିର୍ଦ୍ଦିଷ୍ଟ ଷ୍ଟାଇଲ ରହିଛି, ଶୈଳୀ ରହିଛି, ନିୟମ ରହିଛି। ସେଇ ନିୟମ ବା ଶୈଳୀକୁ ଛନ୍ଦ କହନ୍ତି। ଆଉ ଛନ୍ଦ ଦୁଇ ପ୍ରକାର। ଗୋଟିଏ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର। ତାପରେ ଗୋଟେ କଥା, ଗାୟକ ଯେତେବେଳେ ଗୀତ ଗାଇଥାଏ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଶ୍ରାମ ନିଏ। ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ସାମୟିକ ବିରତି ବା ବିଶ୍ରାମକୁ ଯତିପାତ କୁହାଯାଏ। ତାପରେ ପଦ ପଢ଼ିବା, ପାଦ ପଢ଼ିବା। ପ୍ରତ୍ୟେକ ଧାଡ଼ି ବା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ତାପରେ ପାଦ ମିଶିଲେ ପଦ ହୁଏ। ତାପରେ ଆମେ ଜାଣିବା ବର୍ତ୍ତମାନ ଦୁଇ ପାଦରେ ଏକ ପଦ। ସେଟା ହେଉଛି, ମୁଁ ଗୋଟେ ସୂତ୍ର ବାହାର କରିଛି, ଭା ନ ରା ବ ଦା। ଭା ହେଲା ଭାଗବତ ବାଣୀ, ନ ହେଲା ନଟବାଣୀ, ରା ହେଲା ରାମକେରି, ବ ହେଲା ବଙ୍ଗଳାଶ୍ରୀ ଏବଂ ଦା ହେଲା ଦାଣ୍ଡି। ତାହେଲେ ବର୍ତ୍ତମାନ ମୁଁ ଏମିତି କାହିଁ କହିଲି? ସାନରୁ ବଡ଼ କ୍ରମେ ଧରାଯାଉ, ଭା ଭାଗବତ ବାଣୀ, ଅକ୍ଷର ସଂଖ୍ୟା 9, ପାଦ ହେଉଛି 2। 9 ହେଲେ 3 ପ୍ଲସ୍ 2 ପ୍ଲସ୍ 4, ଅର୍ଥାତ୍ ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ମାନେ ନବମ ଅକ୍ଷର ଉପରେ। ତାପରେ ଦେଖିବା, ଆମେ ଗୋଟେ ପଦ କହିବା, ଯେକୌଣସି 9 ଧାଡ଼ିଆ ପଦ। ତମର ଭାଲୁକୁଣି ଓଷା, ଖୁଦୁରୁକୁଣି ଓଷା। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ବା ଯାହାକୁ ରଖିବେ ଅନନ୍ତ କିଏ କରିପାରେ ବଳବନ୍ତ। ପରୀକ୍ଷାରେ ଯଦି ଅସୁବିଧାରେ ପଡ଼ିବ, 9 ଅକ୍ଷର ଗୋଟିଏ ପଦ ଗଣିଦେବ, ଜାଣିଲ ଭାଗବତ ବାଣୀ। ତାପରେ ଉଦାହରଣ ଜାଣିବା ଜଗନ୍ନାଥ ଦାସଙ୍କର ଭାଗବତ। ସେଇ ଭାଗବତ ବାଣୀ ଛନ୍ଦରେ ରଚିତ ବା ଗୁଜ୍ଜରୀ ତାକୁ କହନ୍ତି, ନବାକ୍ଷରୀ ଛନ୍ଦ କହନ୍ତି, ନବାକ୍ଷରୀ ବୃତ୍ତ କହନ୍ତି। ଆମେ ଆଉ ଗୋଟେ ଜାଣିବା। ତାପରେ ହେଲା ନଟବାଣୀ। ଭାନ ନ ହେଲା ନଟବାଣୀ ବା ତାର ଅନ୍ୟ ନାମ ବିଭାସ କେଦାର। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ପରେ ହେଇଗଲା 12। ଏଟା ହେଲା 12। 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3, ମାନେ ତୃତୀୟ, ଷଷ୍ଠ, ନବମ ଓ ଶେଷ ବା ଦ୍ୱାଦଶ ଅକ୍ଷର ଉପରେ ଯତିପାତ ହୁଏ। ଏମିତି କହିବି: ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତାହେଲେ ଚିଲିକା ଆଉ ଦରବାର, ରାଧାନାଥ ରାୟଙ୍କର ରଚିତ ଚିଲିକା ଦରବାର ତମର ନଟବାଣୀ। ଯଦି ନଟବାଣୀ ନଥିବ, ବିଭାସ କେଦାର ଛନ୍ଦରେ ରଚିତ। ତାପରେ ଆମେ ଜାଣିବା ରା ରାମକେରି। ତମର ଭକ୍ତଚରଣ ଦାସଙ୍କର କଳା କଳେବର ଚଉତିଶା। ଯେମିତି କହନ୍ତି ଚଉତିଶାଟା 34 ଅକ୍ଷର, ଏଠି କଳା କଳେବର ଚଉତିଶା। ମୁଁ ଗୋଟେ ଉଦାହରଣ ଦେଉଛି: କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ପ୍ରଥମେ ଆସିଲା କ'ଣ? କଳା କଳେବର କହ୍ନାଇ। କଳା କଳେବର କହ୍ନାଇ ସଙ୍ଗେ, ଦେଖୁନା, କଳା କଳେବର କହ୍ନାଇ ସଙ୍ଗେ 9ରେ ରହିଲା, ପ୍ଲସ୍ 2 ରୋହିଣୀ ସୁତ। ତେଣୁ 9 ପ୍ଲସ୍ 2 ପ୍ଲସ୍ 9 2 11, 5 16, ଅର୍ଥାତ୍ ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ। ରାମକେରି ହେଉଛି କଳା କଳେବର ଚଉତିଶା। ରା ବ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ ସେଇ ଦୁଇ ପଦ, ଅକ୍ଷର ସଂଖ୍ୟା ହେଉଛି 20। 20 ହେଲେ ସୂତ୍ର ଅନୁସାରେ 6 6 6 2, ଅର୍ଥାତ୍ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଧର ମୁଁ ଗୋଟେ କହୁଛି ଗୀତ ଦ୍ୱାରା, ମାମା ବୋଲି ଷଷ୍ଠରେ ଯତିପାତ ହେଲା, କେତେ ମୁଁ ଡାକିଲି। ଦ୍ୱାଦଶ, ମାକୁ ପାଇଲି। ଅଷ୍ଟାଦଶ, ନାହିଁ। ଶେଷ ବା ଯେଉଁଟା ଦୋଷ। ତାହେଲେ ତମର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସେଟା ହେଉଛି ବଙ୍ଗଳାଶ୍ରୀ, ଯେଉଁଟାକି ମଧୁସୂଦନ ଦାସଙ୍କ ରଚିତ। ସନ୍ତାନର ଉକ୍ତି କୁହ ବା ଜନନୀର ଉକ୍ତି। ଶେଷରେ ରହିଛି ତମର ଦାଣ୍ଡି। ଦାଣ୍ଡିର କୌଣସି ଠିକ୍ ଠିକଣା ନାହିଁ, ଠିକ୍ ଭାବରେ ଯତିପାତ ହୁଏ ନାହିଁ, ଅକ୍ଷର ସଂଖ୍ୟା ବି ସମାନ ନୁହେଁ। ଗାୟକ ଯେତେବେଳେ ଗୀତ ଗାଇଥାଏ, ସ୍ୱର ଲମ୍ବାଇକି ଗାଇଥାଏ, ତାର ନିଜ ଇଚ୍ଛା ଅନୁସାରେ ବିଶ୍ରାମ ନିଏ। ମୁଁ ଧରାଯାଉ କହୁଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେର ହିଲେ ରଘୁ ରାଣ। ଏଇସବୁ ହେଉଛି ତମର ଦାଣ୍ଡିବୃତ୍ତ। ତାହେଲେ ତ ଛନ୍ଦ ଆଜି ପାଇଁ ଏତିକି।